ଦଶମ ସ୍କନ୍ଦ ଦ୍ୱାରିକା ଲୀଳା 257 ଅଧ୍ୟାୟ। ଶ୍ରୀ ଶୁକବାଚ। କହନ୍ତି ବ୍ୟାସଙ୍କ ନନ୍ଦନ ଗୋବିନ୍ଦ ପାଦେ ଦେଇ ମନ, ଏବେ ଓ ଶୁଣ ନରନାଥ ଭକତ ବତ୍ସଳ ଅନନ୍ତ। ମଥୁରା ଦାଣ୍ଡେ ଗନ୍ଧ ଘେନି କୁବୁଜା ନାମେ ସେ କାମିନୀ, କୃଷ୍ଣକୁ ମାଗିଥିଲା ବର ଭୋନାଥ ଯିବୁ ମୋର ଘର। ତାହାର ଭାବ ହୃଦେ ନେଇ କରୁଣା ସିନ୍ଧୁ ଭାବ ଗ୍ରାହୀ, ଉଦ୍ଧବ ସଙ୍ଗେ ହୃଷିକେଶ କୁବୁଜା ମନ୍ଦିରେ ପ୍ରବେଶ। ଏ ଗୋବିନ୍ଦ আগমন আসে গৃহ মণ্ডিছি মন তোষে, সুন্দর গৃহ উপহার কিয় বা দেবা পটান্তরম। সুগন্ধ ধূপ দীপ বাস অমূল্য রত্নমণি ত্রাস, গন্ধ চন্দন পরিমଳ পবন বহই শীতଳ। কাম উপায় সন্দীপন দেখিলে মোহে জনপন, কাম উপায় সন্দীপন দেখিলে মোহে জনমন। ଏ ମୁକୁତା ପ୍ରବାଳ ଖଞ୍ଜଣି ଉପରେ ଚନ୍ଦ୍ରାତ ପଟାଣି, ରତ୍ନ ପଲ୍ଲଙ୍କେ ସେଜ ପଡ଼ା କଠ ଉପାଦୁକା ସୁନା ପିଡ଼ା। ସୁଗନ୍ଧ ଧୂପ ଥୋଇ ତଳେ ଉପରେ ଲମ୍ବେ ଫୁଲ ମାଳେ, କୃଷ୍ଣ ଆଗମ ପଥ ଚାହିଁ କୁବୁଜା ଦେହେ ଜ୍ଞାନ ନାହିଁ। ନିମିଷ ଯୁଗ ପ୍ରାୟ ମଣି ରଜନୀ ଦିବସ ନଗଣି, ହରି ବିଜୟ ଦ୍ୱାରେ ଦେଖି ସମ୍ଭ୍ରମେ ଆସନ ଉପେକ୍ଷୀ। ସଙ୍ଗତେ ଘେନି ସଖୀଗଣ ପୂଜିଲା ଗୋବିନ୍ଦ ଚରଣ, ରତ୍ନ ପାଦୁକା ତଳେ ଥୋଇ ପାଦାର୍ଘ୍ୟ ଘେନିଣ ବନ୍ଦାଇ। ହେମନ୍ତେ କୃଷ୍ଣକୁ ପୂଜିଲା ଉଦ୍ଧବ ନିକଟେ ମିଳିଲା, ବିବିଧ ନାନା ଉପହାର ପୂଜିଲା ଉଦ୍ଧବ ପୟର। ରତ୍ନ ଆସନ ତଳେ ଥୋଇ କୁବୁଜା ଅତି ଭୋଳ ହୋଇ, କୁବୁଜା ହରଷ ବଦନ ଚରଣେ ଚାଳିଲା ଆସନ। ଏକାନ୍ତ ଭୂମିରେ ବସିଲା ଗୋବିନ୍ଦ ପାଦେ ଚିତ୍ତ ଦେଲା, କୁବୁଜା ଗୃହ ମଧ୍ୟରେ ଥାଇ କୃଷ୍ଣକୁ ପଲ୍ଲଙ୍କେ ବସାଇ। ତାହାର ଭାବେ ବସ ହରି ରତ୍ନ ପଲ୍ଲଙ୍କେ ବିଜେ କରି, ଅଶେଷ ବ୍ରହ୍ମାଣ୍ଡ ଠାକୁର କପଟ ମନୁଷ୍ୟ ବ୍ୟବହାର। କୁବୁଜା କୁଙ୍କୁମ ଲେପିଣ ତକ୍ଷଣେ ସାରିଲା ସେ ସ୍ନାନ, ଜିନ ବସନ ରଙ୍ଗେ ସାର ସ୍ୱଭାବେ ନାନା ଅଳଙ୍କାର। ହୃଦେ ଚନ୍ଦନ କଣ୍ଠେ ହାର ତାମ୍ବୁଳେ ସୁରଙ୍ଗ ଅଧର, ସୁସ୍ୱାଦୁ ରସ ପାନ କଲା ଗୋବିନ୍ଦ ନିକଟେ ମିଳିଲା। ହାସ ବଦନେ କାମ ଗତି କଟାକ୍ଷେ ମୋହିଲା ଶ୍ରୀପତି, କୁବୁଜା ଚାହିଁ ବନମାଳୀ ଡାକନ୍ତି ନିଜ ଭୁଜ ତୋଳି। ନବ ସଙ୍ଗମ ଲଜ୍ଜା ପାଇ କୁବୁଜା ନ ପାରଇ ଯାଇ, ସଂକୋଚ ଗମନ ସଧୀରେ ରତ୍ନ କଙ୍କଣ ବେନି କରେ। ଗୋବିନ୍ଦ ଭୁଜେ ଭୁଜେ ଦେଇ ପଲ୍ଲଙ୍କେ ବସାଇଲେ ନେଇ, ଏ କୁବୁଜା ଘେନି କୃଷ୍ଣ କୋଳେ ଗନ୍ଧ ଲେପଇ ହୋଇ ଭୋଳେ। ରମିଲେ କମଳାର ବର ଅଶେଷ ବ୍ରହ୍ମାଣ୍ଡ ଠାକୁର, କୁବୁଜା କାମ ଭୋଳେ ଭରି କୃଷ୍ଣ ଚରଣ କରେ ଧରି। କୁଚ ହୃଦୟ ଚକ୍ଷୁରେ ଆଘ୍ରାଣ କଲା ନାସା ଦ୍ୱାରେ, ଯେତେ କଳ୍ମଷ ଦେହେ ଥିଲା ଗୋବିନ୍ଦ ଚରଣେ ମଜିଲା। ନିର୍ଭର ବେନି ଭୁଜ ତୋଳି ହୃଦେ ଲଗାଇ ବନମାଳୀ, ଆନନ୍ଦେ ମଦନ ମୋହନ ନିବିଡ଼େ କଲେ ଆଲିଙ୍ଗନ। ଜଳ ଯେସନେ ଛାଡ଼େ ପଙ୍କ ତେନେ ଛାଡ଼ିଲା ମନସ୍ତାପ, ଯେ ହରି କୈବଲ୍ୟ ନାଥ ଲୋଡ଼ି ନ ପାନ୍ତି ମୁନିଅନ୍ତ। ତାଙ୍କୁ କୁବୁଜା ଘେନି କୋଳେ ଗନ୍ଧ ଲେପଇ ସୁଖ ଭୋଳେ, ଦେଖ ଏ ଭାଗ୍ୟ ଫଳ ତାର, କୃଷ୍ଣକୁ ମାଗିଲା ସେ ବର। ଭୋନାଥ ରହ କିଛି ଦିନ ତୋଷ ନହିଲା ମୋର ମନ, ପଦ୍ମଲୋଚନ ତୋର ସଙ୍ଗେ କ୍ରୀଡ଼ା କରିବି ନାନା ରଙ୍ଗେ। ମୁନି କହନ୍ତି ରାଜା ଆଗ ଦେଖ ଏ କୁବୁଜାର ଭାଗ୍ୟ, ଶୁଣି ସାନନ୍ଦେ ଗୋପୀନାଥେ ତହିଁ ରହିଲେ ଦିନା କେତେ। କାମନା ପୂର୍ଣ୍ଣ କରି ତାର ତହୁଁ ଚଳିଲେ ଦାମୋଦର, ଅଶେଷ ସୁଖ ଭୋଗ ଦେଇ ଉଦ୍ଧବ ସଙ୍ଗେ ଭାବଗ୍ରାହୀ। ପ୍ରବେଶ ଆପଣା ମନ୍ଦିର ଶୁଣ ହେ କୁବୁଜା ବ୍ୟବହାର, ଦୁର୍ଲଭ ପାଦେ କରି ସେବା ଲୋଡ଼ି ନ ପାନ୍ତି ସୁର ଦେବା। ତାହାଙ୍କୁ ତପ ବଳେ ପାଇ ସଂସାର ସୁଖ ସେ ଲୋଡ଼ଇ, କୁତ୍ସିତ ମତି ବୋଲି ତାରେ ପଡ଼ଇ ଦୁଃଖ ଅନ୍ଧକାରେ। ଅଜ୍ଞାନ ବିପ୍ର ଜଗନ୍ନାଥ କାହିଁ ପାଇବ କୃଷ୍ଣ ପଥ, ଶୁଣ ହେ ଅଭିମନ୍ୟୁ ସୁତ ମଥୁରା ପୁରେ ଯଦୁନାଥ। ରଜନୀୟନ୍ତେ ମନେ ଗୁଣି ଦୟା ସାଗର ଚକ୍ରପାଣି, କଳ୍ପିତ କାର୍ଯ୍ୟ ଉପଦେଶେ ପଣ୍ଡୁତ ନୟଙ୍କ ଉଦ୍ଦେଶେ। ତାଙ୍କର ହିତ ମନେ ଗୁଣି ରାମ ଉଦ୍ଧବ ସଙ୍ଗେ ଘେନି, ମିଳିଲେ ଅକ୍ରୂର ମନ୍ଦିର ରାଜନ ଶୁଣ ଜ୍ଞାନ ସାର। ନିକଟେ ଦେଖି ବନ୍ଧୁଜନ ଅକ୍ରୂର ହରଷ ବଦନ, ଆନନ୍ଦ କୃଷ୍ଣ ସଙ୍ଗ ପାଇ ନିବିଡ଼େ ଆଲିଙ୍ଗନ ଦେଇ। ଏ ପୁଲକେ ଅଶ୍ରୁ ଜଳ ବହେ ପ୍ରଣାମ କଲା କୃଷ୍ଣ ପାଏ, ରାମର ପଦେ ପୁଣି ପଡ଼ି ଉଦ୍ଧବ କହେ କର ଯୋଡ଼ି। ରାମ ଗୋବିନ୍ଦ ବନ୍ଧୁ ପଣେ ନମିଲେ ଅକ୍ରୂର ଚରଣେ, ଅକ୍ରୂର ନିଜ ପୁରେ ନେଇ ଉତ୍ତମ ଆସନେ ବସାଇ। ଜାଣଇ ପୂଜାର ବିଧାନ ଆନନ୍ଦେ ମନ ଛନ୍ନ ଛନ୍ନ, ସୁବର୍ଣ୍ଣ ପାତ୍ରେ ଜଳ ନେଇ ରାମ ଗୋବିନ୍ଦ ପାଦ ଧୋଇ। ପାଦ ଉଦକ ଶିରେ ଘେନି ଭାବେ ବୁଝିଲା ଚକ୍ଷୁ ବେନି, ଦିବ୍ୟ ବସନ ଗନ୍ଧମାଳ ପୂଜିଲା ମଦନ ଗୋପାଳ। ମଣି ମୁକୁତା ହାର ସଙ୍ଗେ ମଣ୍ଡିଲା ଗୋବିନ୍ଦର ଅଙ୍ଗେ,
ରାମକୁ ଦେଲା ଅଳଙ୍କାର ଭାବେ ଯୋଡ଼ିଲା ବେନିକର। ଖଟେ ବସାଇ ଦାମୋଦର ଚରଣ ଚାପଇ ଅକ୍ରୂର। ରାମର ପାଦେ ହସ୍ତ ଦେଇ ବିଶ୍ୱାସେ ଅକ୍ରୂର ବୋଲଇ। ଭୂନାଥ ପ୍ରଭୁ ନାରାୟଣ ଶେଷ ବ୍ରହ୍ମାଣ୍ଡ କାରଣ। ପାପିଷ୍ଟ କଂସ ରାଜା ମଲା ଆମ୍ଭର କୂଳେ ଭାଗ୍ୟ ଥିଲା। ଯାହାର ତ୍ରାସେ ଯଦୁବଂଶ ନିଶ୍ଚୟ ହୋଇଥିଲା ଧ୍ୱଂସ। ତାହାକୁ ଏଳେ ନାଶ କଲ ବୁଡ଼ିଲା କୂଳ ଉଦ୍ଧାରିଲ। ଏ କୂଳ ଏବେ ଯେ ବଢ଼ିବ ଅବନି ତଳେ ଯଶ ଥିବ। ତୁମ୍ଭେ ଯେ ପ୍ରକୃତି ପୁରୁଷ ଲୀଳାରେ ସଂସାରେ ପ୍ରବେଶ। ଜଗତ ନାନା ରୂପ ହୋଇ ତୁମ୍ଭ ଶରୀରୁ ପ୍ରକାଶ ହୋଇ। ଏଣେ ଜଗତମୟ ନାମ କିଏ ବା କରିବା ଉପମ। ପର ଅପରେ ବିଚାରଣେ ତୋତହୁଁ ଅନ୍ୟ ନାହିଁ ଜଣେ। ତୁମ୍ଭେ ଯେ ସଂସାର ଭିଆଇ ଯିବ ପରମ ରୂପ ହୋଇ। ଆତ୍ମାର ତେଜ ବଳଦମ୍ବେ ପ୍ରବେଶ କ୍ରୀଡ଼ା ଅନୁରମ୍ଭେ। ନାନା ପ୍ରକାର ରୂପ ହୋଇ ଏକଥା ନିଗମେ ଅଚଇ। ସଚରାଚର ଭୂତ ଯୋନି ଶବଦ ଆଦି ଗୁଣ ଘେନି। ବହୁ ପ୍ରକାରେ ପ୍ରକାଶନ୍ତି ତୁମ୍ଭ ମହିମା ନ ଜାଣନ୍ତି। ହେମନ୍ତେ ପ୍ରକାଶ ତୁମ୍ଭର କେବଳ ଆତ୍ମାଜ୍ଞାନ ସାର। ବିହରୁ ନାନା ରୂପ ଧରି ମାୟା ସଂସାରେ ନର ହରି। ଏତୁ ପୁଣି ତୋହର ଆୟତ ମାୟାରେ ଭ୍ରମୁ ଏ ଜଗତ। ସୃଷ୍ଟି ପାଳନ ସଂହାରଣ ରଜ ସାତ୍ୱିକ ତମ ଗୁଣ। ଏଣୁ ଯେ ତୋର ଭେଦ ନାହିଁ ସକଳ ହୋଇଅଛି ତୁଇ। ତୋ ମାୟା ଜାଲେ ତ୍ରିଭୁବନ ବଧ ହୋଇଛି ଜନାର୍ଦ୍ଦନ। ଦେହାଦି ଉପାଧି ମାତର ସବୁ ଅଟଇ ପ୍ରଭୁ ତୋର। ତରଙ୍ଗ ଜେନେ ନାଶ ଯାଇ ନିଶ୍ଚଳ ଭାବେ ଜଳତାଇ। ଗୁଣ ବ୍ୟବହାର ଯାର ଭେଦ ତାହାର ଦୁଃଖ ସୁଖ ଭେଦ। ଅଭେଦ ଆତ୍ମା ତୁ ପ୍ରତ୍ୟକ୍ଷ ତୋର ନାହିଁ ବଧ ମୁଖ୍ୟ। ନାହିଁ ତୋର ଭିନ୍ନ ଭାବ ଏଣୁ କେ ମହିମା କହିବ। ତୋର ବଚନ ସ୍ତୁତି ଗୁଣ ସଂସାର ଭିତର କାରଣ। ପାଷାଣ୍ଡେ ନିଜ ପାପ ବଳେ ବେଦ ନିନ୍ଦନ୍ତି ଯେତେବେଳେ। ତୁ ନାଥ ସତ୍ୱ ଗୁଣ ଭଜୁ ପାଷାଣ୍ଡ ଗର୍ବ ଏଳେ ଗଞ୍ଜୁ। ଏମନ୍ତେ ପ୍ରଭୁ ନର ହରି ଯାଦବ ବଂଶେ ଅବତରି। ବସୁଦେବର ଘରେ ନାଥ ଅଂଶେ ହୋଇଲୁ ଦେହବନ୍ତ। ଅସୁର ବଳ କରି ନାଶ ଥୋଇଲୁ ଯଦୁ କୂଳେ ଯଶ। ଏମନ୍ତ ମହିମା ତୋହର ବିଜୟ କଲୁ ମୋର ପୁର। ଦେବତା ପିତୃ ଯଜ୍ଞ ତପ ତୁ ନାଥ ସକଳ ସ୍ୱରୂପ। ତୁ ଯଦି ହୋଇବୁ ପ୍ରବେଶ ଯେ ଧନ୍ୟ ପୁଣ୍ୟ ଗୃହବାସ। ତୋହର ଚରଣ ଉଦକ ପବିତ୍ର କରେ ତିନି ଲୋକ। କେଉଁ ପଣ୍ଡିତ ତୋ ଚରଣ ଛାଡ଼ି ଭଜିବ ଅନ୍ୟ ଜଣ। ଭକତ ଜନ ବନ୍ଧୁ ତୁଇ ସତ୍ୟ ବଚନ ତୋର ନାହିଁ। ତୁ ସର୍ବଭୂତେ ଆତ୍ମା ଯେଣୁ ଶୁଭ ଅଶୁଭ ପରିମାଣୁ। ଭକତି ଅନୁରୂପେ ଫଳ ଯେଣୁ ତୁ କରୁଣା ବତ୍ସଳ। ଭାବ ଆତ୍ମାକୁ ଭାବ ତୁଇ ବୁଦ୍ଧି ବିନାଶ ତୋର ନାହିଁ। ଆମ୍ଭେ ସ୍ୱଭାବେ ହତ ଜ୍ଞାନ କେବଳ ଭାଗ୍ୟେ ଭଗବାନ। ତୋତେ ପାଇଲୁ ପୁଣ୍ୟ ବଳେ ଚିହ୍ନି ନ ପାରି ଚର୍ମ ଡୋଳେ। ସକଳ ସୁର ସିଦ୍ଧ ଯତି ଜାଣି ନ ପାରି ତୋର ଗତି। ସୁତ କଳତ୍ର ଧନ ମିତ୍ର ଗୃହ ମନ୍ଦିର ବୃତ୍ତି ଛତ୍ର। ଏ ରୂପେ ତୋର ମାୟା ଫାନ୍ଦେ ବନ୍ଧନେ ଅଛୁ ଆମ୍ଭେ ପାଦେ। ତୋହର ଅଛି ଯେବେ ଦୟା ବନାଥ ଛେଦିବେ ଗେୟା। ଏମନ୍ତେ ଅକ୍ରୂରର ବାଣୀ ଶୁଣି ହସନ୍ତି ଚକ୍ରପାଣି। ମୋହିଲେ ଅକ୍ରୂରର ମନ କୋମଳ ଗଭୀର ବଚନ। କହନ୍ତି ପ୍ରଭୁ ଭାବଗ୍ରାହୀ ମାୟା ମୋହନ ମୁଖ ଚାହିଁ। ତୁ ଆମ୍ଭ ଗୁରୁ ଭ୍ରାତ ତାତ ବାନ୍ଧବ ମଧ୍ୟେ ତୁ ମହତ। ଆମ୍ଭେ ତୁମ୍ଭର ପୁତ୍ର ଦୁଇ ତୋର ପୋଷଣେ ଆମ୍ଭ ଦେହୁଇ। ତୋହର ପାଦେ ସେବା କରି ତେବେ ସେ ଥିବୁ ଦେହ ଧରି। ଆମ୍ଭର ହିତ ସାଧୁ ମତେ ଦେବ ଦାନବ ଏକ ମତେ। ସାଧୁ ଜନକ ମତ ଏଇ ଅସହ୍ୟ କହନ୍ତି ଭାବଗ୍ରାହୀ। ଜଳ ପୂରିତ ତୀର୍ଥଗଣ ଦେବତା ମୃତ୍ତିକା ପାଷାଣ। ଏହାକୁ ସେବିଥିଲେ ଯତି ଅନେକ କାଳେ ଫଳ ଦିଅନ୍ତି। ସାଧୁଙ୍କ ଦର୍ଶନ ମାତ୍ରେ କଳୁଷ ନର ହୋଇ ଗାତ୍ରେ। ତୁ ବନ୍ଧୁ ମଧ୍ୟ ଜ୍ୟେଷ୍ଠତର ମୋର ବଚନ ଏବେ କର। ହସ୍ତିନାପୁରେ ଯାଅ ବେଗେ କହଇ କଥା ତୋର ଆଗେ। ପଣ୍ଡୁ ରାଜାର ପଞ୍ଚପୁତ୍ର ପିତା ମରଣେ ଅରକ୍ଷିତ। ଅଛନ୍ତି ଧୃତରାଷ୍ଟ୍ରପୁରେ ବନ୍ଦୀ ଯେ ସନେ ବନ୍ଦୀ ଘରେ। ଅମ୍ବିକା ସୁତ ଚକ୍ଷୁହୀନ ତାହାର ପୁତ୍ର ଦୁର୍ଯ୍ୟୋଧନ। ସତେକ ପୁତ୍ର ମଧ୍ୟ ଶ୍ରେଷ୍ଠ ଉଗ୍ର ସ୍ୱଭାବ ମନ୍ଦ ଦୁଷ୍ଟ। ରାଜା ତାହାର ବଶ ହୋଇ ସମେ ନ ଦେଖେ ପାଞ୍ଚ ଭାଇ। ତୁ ଏବେ ଯାଅ ମୋର ବୋଲେ ତାଙ୍କ କୁଶଳ ପୁଛ ବୋଲେ। ଭୂତାତ ଯାଅ ବେଗ ହୋଇ କହି ଉଠିଲେ ବେନି ଭାଇ। ଉଦ୍ଧବ ସଙ୍ଗେ ବନମାଳି ନିଜ ଭୁବନେ ବେଗେ ମିଳି। ସେ ରାମକୃଷ୍ଣ ପାଦ ଯୁଗେ ମୋ ଚିତ୍ତ ରହୁ ଧ୍ୟାନ ମାର୍ଗେ। କହଇ ବିପ୍ର ଜଗନ୍ନାଥ ଦଶମ ସ୍କନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସହିତାଂ 82 ଦଶମ ସ୍କନ୍ଧେ କୁବୁଜା ମନୋରଥ ପୂର୍ଣ୍ଣେ ଶ୍ରୀକୃଷ୍ଣ ଅକ୍ରୂର ହସ୍ତିନା ପ୍ରେରଣେ ନାମ 250 ଅଧ୍ୟାୟ। ବୋଲ ଆନନ୍ଦେ କବାର ହରି ହରି ବୋଲ।